ହ୍ୟାଲୋ ଦୋସ୍ତ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଜିନିଷ ନେଇକି ଆସିଛି, ଆପଣ ଦେଖିଲେ ବହୁତ ଖୁସି ହେବେ। ଆପଣ ନ୍ୟୁଜ୍ ଦେଖିଥିବେ, ଟିଭି ମାନଙ୍କୁ ନ୍ୟୁଜ୍ ଦେଖୁଛନ୍ତି, ମୋବାଇଲ୍ ମାନଙ୍କୁ ନ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ଆମେ ନିଜେ ଆମ ମୋବାଇଲରେ ନ୍ୟୁଜ୍ କେମିତି ଆମେ ତିଆରି ପାରିବା। ତ ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇବି, ଆପଣ ମେକ୍ ନ୍ୟୁଜ୍ ଆପ୍ଟା ଆପଣ ଇନଷ୍ଟଲ୍ କରିବେ। ମୋର ତ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ଦେଖିବା, ଆପଣଙ୍କର ଦେଖନ୍ତୁ ଚାରିଟା ଅପସନ୍ ଅଛି। ଇମ୍ପୋର୍ଟାଣ୍ଟ ଭିଡ଼ିଓ, 2ରେ ନମ୍ବର 1, ଆଉ 3ରେ ସେଟିଂ, ଆଉ 4ରେ ଅଛି ଷ୍ଟାର୍ଟ। ତ ପ୍ରଥମେ ଆମେ କ'ଣ କରିବା ନା, ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ଆପଣ ଯେକୌଣସି ଭିଡ଼ିଓ ଆପଣଙ୍କର ନ୍ୟୁଜ୍ ବନେଇବାକୁ ଚାହୁଁଛନ୍ତି, ସେ ନ୍ୟୁଜ୍ଟା ଆପଣ ଯଦି କହିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ତ ମୁଁ ଯେକୌଣସି ଭିଡ଼ିଓ ଗୁଡ଼ି ମୁଁ ନେଇଯାଉଛି। ତ ଆପଣ ଫାଷ୍ଟ କାମ ଆପଣଙ୍କର ଅଲରେଡ଼ି ହେଇଗଲା। ତ ଏବେ ଆପଣଙ୍କର କ'ଣ କରିବେ ନା, 2 ନମ୍ବରରେ ଆପଣ କ୍ଲିକ୍ କରିବେ। ଆପଣ ଚୁଜ୍ କରିବେ ଆପଣଙ୍କର ଯେକୌଣସି ଆପଣଙ୍କୁ ଭଲ ଲାଗୁଛି ଫ୍ରେମ୍ଟା। ମୋତେ ଏଇଟା ଭଲ ଲାଗିଲା, ଏଇଟା ମୁଁ କ୍ଲିକ୍ କଲି। ତ ଆପଣଙ୍କର 2 ନମ୍ବର କାମ ସରିଲା। ଆପଣଙ୍କର ବର୍ତ୍ତମାନ ଏବେ 3 ନମ୍ବର କାମ। ଦେଖନ୍ତୁ ହେଡ଼ଲାଇନ୍ସ। ଆପଣ ହେଡ଼ଲାଇନ୍ସରେ କ'ଣ ଲେଖିବାକୁ ଚାହୁଁଛନ୍ତି? ତ ମୁଁ ଲେଖିଦେଉଛି, ହ୍ୟାଲୋ ଦୋସ୍ତ। ତାପରେ ଆପଣ ଡନ୍ କରିଦେବେ। ଡନ୍ କଲା ପରେ ଆପଣ ବେକ୍ କରିଦେବେ। ଆପଣଙ୍କର ସ୍କ୍ରୋଲ୍ ଟେକ୍ସଟରେ ଆପଣ କିଛି ବି ଲେଖିପାରନ୍ତି। ଲେଖିଦେଉଛି ମୋ ନିଜ ନାଁ। ଡନ୍ କରିଦେବେ। ଆପଣଙ୍କୁ ବେକ୍ କରିଦେବେ। ବେକ୍ କଲା ପରେ ଆପଣଙ୍କର ଟିଭି ଷ୍ଟେସନ୍, ଆପଣଙ୍କର ଚ୍ୟାନେଲ୍ ନାଁ କ'ଣ ଦେବେ? ମୋ ଚ୍ୟାନେଲ୍ ନାଁ ଦେଇଦେଉଛି ଭିଲେଜ୍ ଟିଭି। ତ ଆପଣଙ୍କର ଚ୍ୟାନେଲ୍ ନାଁ ହେଇଗଲା। ତ ବର୍ତ୍ତମାନ ମୁଁ ନେକ୍ସଟ୍ କରିବି। ତାପରେ ଆପଣ ଡନ୍ କରିଦେବେ। ଡନ୍ କଲା ପରେ ଆପଣଙ୍କ ପ୍ଲେସ୍ଟା କେଉଁଠି ନା ଆପଣଙ୍କ ନ୍ୟୁଜ୍ଟା ଚାଲିଥିଲା ଲେଖିଦିଅନ୍ତୁ। ଆପଣଙ୍କର ଯେକୌଣସି ନାଁଟା ମୁଁ ଲଣ୍ଡା ଲେଖିଦେଲି। ନେକ୍ସଟ୍ କଲି, ଡନ୍। ଏଇଟା ଆପଣଙ୍କର ନାଁଟା ମୁଁ ଲେଖିଦେଲି ମନୋଜ। ତ ଆପଣଙ୍କର ଇଣ୍ଟରେଷ୍ଟ ପିକ୍ଚରଟା ଆପଣ ଏଠି ପିକ୍ଚର ବି ଦେଇପାରିବେ। ଆପଣଙ୍କର ହଉ ପିକ୍ଚରଟା। ତ ଆପଣଙ୍କର ପୁରା ହେଇଗଲା। ତ ବର୍ତ୍ତମାନ ଆପଣ ତଳେ ଦେଖୁଥିବେ ସେଟିଂ କମ୍ପ୍ଲିଟ୍। ତ ଆପଣ ସେଟିଂ କମ୍ପ୍ଲିଟ୍ରେ କ୍ଲିକ୍ କରିବେ। 3 ନମ୍ବର କାମ ଆପଣଙ୍କର ହେଇଗଲା। ଏବେ 4 ନମ୍ବର ଷ୍ଟାର୍ଟ। ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଲୋଗୋ ଆସିଛି। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟା ଦବାଇବେ।